দর্শক বন্ধু কৃষিদর্শন আমার এই বিশেষ পর্ব ফোন ইন কার্যক্রমকে আপনার স্বাগত। দর্শক বন্ধু বর্তমান সময়ের আমার চাষী ভাই মানে উদ্যান কৃষি করছেন, অনেক প্রকার কৃষিকার্য রয়েছে। তবে উদ্যান কৃষি পাই সরকার পক্ষ কোণ সব প্রোৎসাহন যোগাই দিয়া যাচ্ছে, তা সহিত চাষী মানক কল্যাণ পাই সরকার কোণ সব যোজনা করেছেন, প্রোৎসাহন ব্যবস্থা কোণ রয়েছে, সেসব সম্পর্কের আজ আমি আলোচনা করা। তা সহিত আমার চাষী ভাই মানকর এনে অনেক প্রশ্ন রয়েছে, সমস্যা রয়েছে, তার মধ্যে সমাধান করা। তবে আজর ফোন ইন কার্যক্রমের বিষয়বস্তু এবং টেলিফোন নম্বর মু আপনার প্রথমে কই রাখবি, আপনার টিপি রাখতু এবং এ সম্পর্কের আপনার আমাকে ফোন করতু। স্টুডিওরে আমার বিশেষজ্ঞ রয়েছেন, তার প্রশ্নর উত্তর মধ্য রাখবে। তবে আমার বিষয়বস্তু লিখে রাখতু, বিষয়বস্তু হচ্ছে উদ্যান কৃষির সরকারি প্রোৎসাহন। ফোন করা আমার দুইটি নম্বর রয়েছে, নম্বরটি হচ্ছে 06742300138, যা কি দেয়যুক্ত অটে, অন্য এক দেয়মুক্ত নম্বর মধ্যে রয়েছে, যা হচ্ছে 1800345672। তবে ফোন করা পূর্ব চাষী ভাই মানুষ মু অনুরোধ করবি যে নিজের টিভির ভলিউম প্রথমে কম রাখতু, কিংবা টিভি ঠার দূরে রই আপনার কল করতু। তবে আসন্তু আমার বিশেষজ্ঞ জাঁ নে, আমার সহ স্টুডিওরে উপস্থিত রয়েছেন খোর্ধা উদ্যান কৃষি প্রশিক্ষণ বিদ্যালয় কার্যরত সহকারী উদ্যান কৃষি নির্দেশক ডক্টর মঞ্জুলা ত্রিপাঠী। ম্যাডাম আপনার স্বাগত করছি আমার কার্যক্রমক। ম্যাডাম যদি দেখা যায় বর্তমান সময়ের উদ্যান কৃষি চাষী ভাই মানে ব্যবসায়িক ভিতরে চাহুচার, এবং কৃষি উদ্যোগী যদি কুহযায় উদ্যান কৃষি করিকি অনেক কৃষি উদ্যোগী সফলতা হাসল করে পারিছন্তি, তবে সরকার পক্ষ প্রোৎসাহন যোগাইবা কোণ সব ব্যবস্থা রয়েছে, সরকার কোণ সব যোজনা করছেন? উদ্যান বিভাগ হচ্ছে রাজ্য সরকার কৃষি এবং কৃষক সশক্তিকরণ বিভাগ অধীনে এক প্রমুখ বিভাগ অটে। আ এই বিভাগ সদা সর্বদা চাষী মানকর অর্থনৈতিক মানদণ্ডর অভিবৃদ্ধি সহিত সেমানকর সুখ দুঃখের সবুবেলে জড়িত হয়ে আসিছে। তেণু এই বিভাগ বিভিন্ন প্রকার যে লোকাভিমুখী যোজনা মান সব রয়েছে, সে যোজনা মাধ্যমে ফল ফুল পনিপরিবা মশলা ছতু এবং ঔষধীয় বৃক্ষ ইত্যাদি চাষ করা দিগরে সহায়তা প্রদান করে থাকে, এবং সেমানকু সব প্রকার বৈষয়িক জ্ঞানকৌশল মধ্য প্রদান করে থাকে। ম্যাডাম যদি উদ্যান কৃষি কথা আলোচনা করা যায়, কোণ সব প্রোৎসাহন রয়েছে সে সম্পর্কের আমি নিহাতি আলোচনা করা, কিন্তু সবুথর ভাই আমার চাষী ভাই মান কিছু কৃষি খবর এবং বজার দর রয়েছে। প্রথমে আসন্তু কিছু কৃষি খবর এবং বজার দর উপরে নজর পকাই নেবা। নমস্কার, কৃষি খবরকু আপনমানকু স্বাগত। কৃষি দেশর অর্থনীতিকু সুদৃঢ় করিবারে এক গুরুত্বপূর্ণ ভূমিকা গ্রহণ করে, এবং কৃষি প্রভাবিত হলে দেশর অর্থনীতি মধ্য প্রভাবিত হয়ে থাকে। কৃষি সম্বন্ধীয় বিভিন্ন গুরুত্বপূর্ণ তথ্য আধুনিক কৃষি প্রণালী ও বৈজ্ঞানিক জ্ঞানকৌশল দ্বারা হি উন্নত কৃষি সম্ভব হুয়ে। উন্নত জ্ঞানকৌশলকু নিয়ে এক সফল চাষী সৃষ্টি করিবা আম কার্যক্রমর মূল লক্ষ্য। সেথিপাই আম কার্যক্রমে রয়েছে কিছু গুরুত্বপূর্ণ কৃষি খবর, তেবে আসন্তু সেই খবরগুড়িক উপরে নজর পকাই নেবা। অত্যাধুনিক ধান অমল যন্ত্র, জিয়া খত উৎপাদন, সফল চাষী আকাশ কুমার বিশ্বাল, কখারু কিসম অর্ক চন্দন, স্বয়ংচালিত ক্ষীর দুহা যন্ত্র, সমন্বিত উদ্যান কৃষি বিকাশ মিশন, পিঁয়াজ রপ্তানি এবং পানিপাগ। ধান অমল ঋতুরে এবে চাষী ভাই মানে অনেক প্রকারর কৃষি যন্ত্রপাতি ব্যবহার করছন্তি, তেবে ধান সহিত
ନଡ଼ାର ବ୍ୟବହାର କରିବା ଓ ନଡ଼ାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେ ଟ୍ରାକ୍ଟର ଚାଳିତ ଗୋଟା ନଡ଼ା ଅମଳ ଯନ୍ତ୍ର ଭଳି ଅତ୍ୟାଧୁନିକ କୃଷି ଉପକରଣ ବ୍ୟବହାର କରାଯାଉଛି, ଯାହାଦ୍ୱାରା ବିଡ଼ା ବନ୍ଧା ଯାଇଥିବା ଧାନ ହଳାରୁ ଧାନ ଅମଳ କରିବା ପରେ ନଡ଼ାକୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରୁଛି। ଫଳରେ ଧାନ ଅମଳ ପରେ ଛତୁ ଚାଷ ବା ଘର ଛପର ପାଇଁ ଏହି ନଡ଼ାକୁ ବ୍ୟବହାର କରାଯାଇପାରିବ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ଏହି ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଉଛି, ଫଳରେ ଚାଷୀଭାଇମାନେ ଧାନ ଅମଳ ସହିତ ନଡ଼ାକୁ ବିକ୍ରି କରି ଅଧିକ କିଛି ଆୟ କରିବାକୁ ସକ୍ଷମ ହୋଇପାରୁଛନ୍ତି। ତେଣୁ ଯେଉଁମାନଙ୍କର ନଡ଼ା ଦରକାର, ଏଇ ନଡ଼ା ପାଇବାକୁ ହେଲେ ଆଜିକାଲି ଗୋଟେ ନୂଆ ମେସିନ୍ ଆମର ଆସିଛି, ଯେଉଁଟା ଟ୍ରାକ୍ଟରରେ ଚାଲିପାରୁଛି। ସେଇଥିରେ ଗୋଟା ନଡ଼ା, ଯେଉଁମାନେ ନଡ଼ା ବାନ୍ଧିକି ରଖିଥାନ୍ତି ଧାନ ଫସଲ, ମାନେ ଧାନକୁ କାଟି ସାରିଲା ପରେ ବିଡ଼ା ବାନ୍ଧିକି ରଖିଥାନ୍ତି, ସେଇ ବିଡ଼ାକୁ ସେମାନେ ଏଇ ଅମଳ ଯନ୍ତ୍ର ଦ୍ୱାରା ଧାନକୁ ଅମଳ କରିକିରି ସେଇ ବିଡ଼ାଟାକୁ ପରେ, ସେ ନଡ଼ା ବିଡ଼ାଟାକୁ ପରେ ସେମାନେ ବିଭିନ୍ନ ଉପାୟରେ ଉପଯୋଗ କରିପାରିବେ। ତେଣୁ ଆମର ଆଜିକାଲି ଆମ ରାଜ୍ୟରେ ଛତୁ ଚାଷ କରାଯାଉଛି, ତେଣୁ ଏଇ ଛତୁ ଚାଷ କରିବା ପାଇଁ ନଡ଼ାଟା ନିହାତି ଦରକାର। ତେଣୁ ଏଇ ନଡ଼ାଟାକୁ ଉପଯୋଗ କରିବାକୁ ହେଲେ, ନଡ଼ାଟାକୁ ପାଇବାକୁ ହେଲେ ଏଇ ଗୋଟା ନଡ଼ା ଅମଳ ଯନ୍ତ୍ର ବୋଲି ଆକୁ କହୁଛନ୍ତି। ଜିଆ ଖତ ବା ଭର୍ମି କମ୍ପୋଷ୍ଟ ଏକ ଉନ୍ନତ ଜୈବିକ ଖତ। ଘରର ଅଳିଆ ଆବର୍ଜନା, ପନିପରିବା ଚୋପା ଏବଂ କିଛି ଗୋବର ଖତ ବ୍ୟବହାର କରି ଜିଆ ଖତ ଉତ୍ପାଦନ କରାଯାଇପାରିବ। ଏହି ଖତ ବିଭିନ୍ନ ଫୁଲ, ଫଳ ଓ ପନିପରିବା ଫସଲ ଚାଷ ପାଇଁ ବେଶ ଉପଯୋଗୀ। ଜିଆ ଖତ ଉତ୍ପାଦନ ସହିତ ଚାଷୀଭାଇମାନେ ବ୍ୟବସାୟିକ ଭିତ୍ତିରେ ଜିଆ ଉତ୍ପାଦନ କରି ତାହାଦ୍ୱାରା ମଧ୍ୟ ଭଲ ଲାଭବାନ ହୋଇପାରିବେ। ଜିଆ ଖତ ଉତ୍ପାଦନ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଏହି ଖତ ବ୍ୟବହାର କରିବା ଦ୍ୱାରା ମାଟିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ପରିବେଶ ପ୍ରଦୂଷଣ ହୋଇନଥାଏ। ଆମେ ସାଧାରଣତଃ ଜିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ଖତକୁ ଜିଆ ଖତ କୁହାଯାଏ। ଏଇ ଜିଆ ଖତ ପ୍ରସ୍ତୁତି ପାଇଁ ଆମର ବିଶେଷ କିଛି ଦାମୀ ଜିନିଷ ଦରକାର ନାହିଁ। ଆମର ଘରର ଅଳିଆ ଆବର୍ଜନା, ଗଛ ଲଟା, ଘାସ, ଅନାବନା ପତ୍ର, ଫସଲର ଅବଶେଷ, କାଠି କୁଟା ବା ଅଗାଡ଼ି, ଏହିସବୁ ଆମର ଚାଷୀ ପରିବାର ବା ଘରୁ ବାହାରୁଥିବା ବା ମିଳୁଥିବା ଏହିସବୁ ଜିନିଷଗୁଡ଼ିକ ନେଇ ଆମେ ଜିଆ ଖତ ପ୍ରସ୍ତୁତ କରିଥାଉ। କୁକୁଡ଼ା ପାଳନ ଏକ ଲାଭଜନକ ଧନ୍ଦା, ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅଶୋକ କୁମାର ବିଶ୍ୱାଳ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତରବୁଇରେ ତାଙ୍କର ଘର। 2 ବର୍ଷ ହେବ ସେ କୁକୁଡ଼ା ପାଳନ କରୁଛନ୍ତି। ପ୍ରାୟ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁଡ଼ା ପାଳନ ଆରମ୍ଭ କରିଥିଲେ। 3000 କ୍ଷମତା ବିଶିଷ୍ଟ ଫାର୍ମଟିଏ କରିଛନ୍ତି। ବର୍ଷକୁ 5-6 ଥର କୁକୁଡ଼ା ବଜାରକୁ ପଠାଉଛନ୍ତି। ଏଥିରୁ ଏବେ ବର୍ଷକୁ ସେ ପ୍ରାୟ 3 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏହା ମାଧ୍ୟମରେ ସେ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି। କୁକୁଡ଼ା ଫାର୍ମ କରିକି ଯାହା ଲୋନ୍ ଫୋନ୍ କଲି, ଆଉ ବନ୍ଧୁବାନ୍ଧବରୁ ଘରେ ବି କିଛି ଥିଲା, ଏମିତି କରିକି ମୁଁ ଫାର୍ମଟି କରିଛି, ଆଉ 7 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଥିଲା ମୋର। ଏବେ ପର୍ ବ୍ୟାଚ୍ ମୋର 50-55-60 ଭିତରେ ଆସୁଛି, ଆଉ ମୁଁ ଏଥିରୁ 2 ବର୍ଷ ହେଲାଣି ଗୋଟେ ବର୍ଷକୁ ମୁଁ 5-6 ବ୍ୟାଚ୍ କୁକୁଡ଼ା ପକାଉଛି, ତ ପାଖାପାଖି ବାର୍ଷିକ ଇନକମ୍ ମୋର ହେଇଯାଉଛି 3 ଲକ୍ଷ ଟଙ୍କା। ପର୍ ବ୍ୟାଚ୍ ମୋର 10,000 ଟଙ୍କା ଖର୍ଚ୍ଚ ଯାଉଛି, 10-11,000 ଟଙ୍କା କି 12,000 ଟଙ୍କା ଭିତରେ ମୋର ଖର୍ଚ୍ଚ ଯାଉଛି। ଆଉ ବାକି ମୋର ସବୁ ବେନିଫିଟ୍, ମାନେ ଲାଭ କହିବାକୁ ଗଲେ ମୁଁ 40-45,000 ଟଙ୍କା ସବୁ ଖର୍ଚ୍ଚ ଯାଇକି ଲାଭ ପାଇପାରୁଛି। ଆଗାମୀ ଯୁବପିଢ଼ିମାନଙ୍କୁ ମୁଁ ଏଇଆ ସଜେସନ୍ ଦେବି କି ବାହାର ଦେଶରେ ଯାଇକି ପର ଦ୍ୱାରେ ମୂଲ ଲାଗିବା ଅପେକ୍ଷା ସେଲ୍ଫ ଡିପେଣ୍ଡରେ ନିଜ ସହ ଲୋନ୍ ଫୋନ୍ ହେଉ କି କେଉଁ ପଇସା ପତ୍ରର ସୁବିଧା ସୁଯୋଗ କରିକି ଯଦି ଭଲ ଲ୍ୟାଣ୍ଡ ଅଛି ସେଠି ଗୋଟେ ଗୋଟେ କୁକୁଡ଼ା ଫାର୍ମ କରନ୍ତୁ ନିଜ କାପାସିଟି ଅନୁଯାୟୀ, ତ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। କୃଷି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଓ କୌଶଳ ବିଷୟରେ ଚାଷୀଭାଇମାନେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଖାରୁ କିସମ ଅର୍କ ଚନ୍ଦନ, ବିଶୁଦ୍ଧ ଓ ଜୀବାଣୁମୁକ୍ତ କ୍ଷୀର ପାଇବା ପାଇଁ ସ୍ୱୟଂଚାଳିତ କ୍ଷୀର ଦୁହାଁ ଯନ୍ତ୍ର, ଫୁଲ ଫଳ ଓ ପନିପରିବା ଫସଲ ଉତ୍ପାଦନ ବୃଦ୍ଧି ପାଇଁ ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ଆମ ଦେଶରୁ ବିଦେଶକୁ ପିଆଜ ରପ୍ତାନୀ ପରିମାଣ ବୃଦ୍ଧି, ଗତ 7 ମାସରେ ଏହା 9,81,000 ଟନ୍ରୁ ଅଧିକ ହୋଇପାରିଛି। ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ।
ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର। ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 17 ସର୍ବାଧିକ 28 ଡିଗ୍ରୀ ସେଲସିୟସ, କଟକ 17 ଓ 28, ସମ୍ବଲପୁର 16 24 ଏବଂ ବ୍ରହ୍ମପୁର ସର୍ବନିମ୍ନ 18 ସର୍ବାଧିକ 27 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ, ପିଆଜ ତଳି 8 ସପ୍ତାହର କିମ୍ବା 12 15 ସେଣ୍ଟିମିଟର ଉଚ୍ଚତା ହୋଇଯାଇଥିଲେ ମୁଖ୍ୟ କିଆରୀରେ ତୁରନ୍ତ ଲଗାଇ ଦିଅନ୍ତୁ। କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ କୃଷି ବ୍ୟବସାୟର ଏକ ଅତି ଉତ୍ତମ ମାଧ୍ୟମ ପାଲଟିଛି। ଆମ ଚାଷୀ ଭାଇମାନେ ଖାଲି ଫସଲ କିମ୍ବା ପନିପରିବା ଉତ୍ପାଦନ କରିଦେଲେ ହେବ ନାହିଁ, ତାକୁ ସଠିକ୍ ଦରରେ କେମିତି ବିକ୍ରି କରିବେ ସେ ଯୋଜନା ମଧ୍ୟ କରିବା ଦରକାର। ସେଥିପାଇଁ ବଜାରରେ ତା'ର କ'ଣ ଦରଦାମ ରହିଛି ସେ ସମ୍ପର୍କରେ ଜାଣିବା ମଧ୍ୟ ଦରକାର। ତେବେ ଆପଣମାନଙ୍କୁ ବଜାରର ହାଲଚାଲ ବିଷୟରେ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର। ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ, ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ନିଜ କୃଷି ଉତ୍ପାଦ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ। ଆଳୁର ବଜାର ଦର, ଅନୁଗୁଳରେ ଆଳୁ କ୍ୱିଣ୍ଟାଲ ପିଛା 1800-2000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଗୋପରେ ଏହି ଦର 1600-1700 ଟଙ୍କା ଥିବାବେଳେ ହିନ୍ଦୋଳରେ 1800-2000 ଟଙ୍କା ରହିଛି। ତେବେ କେନ୍ଦ୍ରାପଡ଼ାରେ ଆଳୁ କ୍ୱିଣ୍ଟାଲ ପ୍ରତି 1600-1700 ଟଙ୍କା ଦରରେ ବିକ୍ରି ହେଉଛି। ବଜାର ଦରକୁ ଏଇଠି ରଖିବା। ନମସ୍କାର। जोखिम से निकल कर फसल आए सुरक्षित हो जाए। फसल बीमा से हर किसान अब आत्मनिर्भर हो जाए। अब सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान, अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जनसेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। ପକ୍କା ଘର ଖଣ୍ଡିଏ ପାଇଁ ଦରଖାସ୍ତ ଦେଇଛି, ମିଳିଯିବ ବୋଲି ବାବୁମାନେ କହିଛନ୍ତି, ହେଲେ ଏଇ କୋଭିଡ଼ରେ କାମଧାମ ବହୁତ ଅସୁବିଧା। ଏଇ ବେଳରେ ଆମ ନବୀନ ବାବୁ ଆମ ଭଳି ବହୁତ ଗରିବ ପରିବାରମାନଙ୍କୁ 5000 ଟଙ୍କା ସାହାଯ୍ୟ କରି ବହୁତ ବଡ଼ ଉପକାରଟିଏ କରିଛନ୍ତି। ହାତ ବି ମିଳିଲା ଆଉ ସମ୍ମାନ, ଧନ୍ୟ ନବୀନ ବାବୁ। ବାପା ଏଇ ରଙ୍ଗ ଲଗେଇବା। ହଁ ମା, ମୋ ଭଳିଆ ଗୋଟେ ଲୋକକୁ ମୁଣ୍ଡ ଗଞ୍ଜିବା ପାଇଁ ଛାତଟେ ଦେଲେ, ତାଠୁ ଭଳି ବଡ଼ କଥା ମୋ ପାଇଁ କ'ଣ ଅଛି କହିଲେ? ତାପରେ ପୁଣି ମରାମତି ପାଇଁ 3000 ଟଙ୍କା ବି ଦେଲେ। ଏସବୁ ପାଇଁ ନବୀନ ବାବୁଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋ ଘର ମୋ ସମ୍ମାନ, ଧନ୍ୟ ନବୀନ ବାବୁ। ଦର୍ଶକ ବନ୍ଧୁ, ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମକୁ ଜଣେ ଚାଷୀ ଭାଇ ଫୋନ୍ କରିଛନ୍ତି, ଉଗ୍ରସେନ ବାବୁ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ତାଙ୍କର ପ୍ରଶ୍ନ ରହିଛି ଜାଣିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ରହିଛି। ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଉଦ୍ୟାନ କୃଷିରେ କେଉଁ କେଉଁ ସବୁ କୃଷି ଏବଂ ଫସଲ ଅନ୍ତର୍ଭୁକ୍ତ ସେ ନେଇ ଉଗ୍ରସେନ ବାବୁ ପ୍ରଶ୍ନ ରଖିଛନ୍ତି ଏବଂ ଏଇ ଜଷ୍ଟ ଟିକେ ଆଗରୁ କହିଲି ଯେମିତିକି ଆମର ଉଦ୍ୟାନ ବିଭାଗ ହେଉଛି ଫଳ ଫୁଲ ପନିପରିବା ଛତୁ ଔଷଧୀୟ ବୃକ୍ଷ ଇତ୍ୟାଦି ଚାଷ ଦିଗରେ ସହାୟତା ବା ସହଯୋଗ କରିଥାଏ। ଆଜ୍ଞା, କେତେ ପ୍ରକାରର ଏବଂ କେଉଁ କେଉଁ ଅଞ୍ଚଳ ଆକୁ ନେଇକି କିଛି ପ୍ରାୟ ସମସ୍ତ ଓଡ଼ିଶାର ସମସ୍ତ ଅଞ୍ଚଳରେ ଏହି ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକାରୀ ଯେଉଁ ସବୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଆମର ସବୁ ରହିଛି ଉଦ୍ୟାନ ବିଭାଗରେ, ସେଗୁଡ଼ିକ ହେଉଛି ଗୋଟିଏ ଉଦ୍ୟାନ କୃଷି ଉନ୍ନୟନ ଯୋଜନା, ଆଜ୍ଞା, ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ଯୋଜନା, ଆଉ ଗୋଟିଏ ହେଉଛି ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଆଜ୍ଞା, ଏବଂ ଆଉ ଗୋଟିଏ ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ତାପରେ ଆଉ ଗୋଟିଏ ହେଉଛି ତାଳତେଲ ଚାଷ ପାଇଁ ସ୍ୱତନ୍ତ୍ର ତାଳତେଲ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏବଂ ରାଜ୍ୟ ଯୋଜନା, ତା ସହିତ ନଡ଼ିଆ ଚାଷର ବିକାଶ ପାଇଁ ମଧ୍ୟ ନଡ଼ିଆ ଚାଷ ଉନ୍ନୟନ ଯୋଜନା, ଏସବୁ ବିଭିନ୍ନ ପ୍ରକାର ଯୋଜନା ରହିଛି ଏବଂ ବିଭିନ୍ନ ଚାଷ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଆଜ୍ଞା, ସୁବର୍ଣ୍ଣପୁର ମ୍ୟାଡ଼ାମ ଜଣେ ଚାଷୀ ଭାଇ ଫୋନ୍ କରିଛନ୍ତି, ଲକ୍ଷ୍ମୀ ନାରାୟଣ ବାଗ। ଲକ୍ଷ୍ମୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, କୁହନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ଲକ୍ଷ୍ମୀ ନାରାୟଣ ବାବୁ କହୁଥିଲେ ସୁବର୍ଣ୍ଣପୁରରୁ। ଆଜ୍ଞା କୁହନ୍ତୁ। ଆଜ୍ଞା, ମହିଳାମାନଙ୍କ ପାଇଁ କ'ଣ ସରକାରୀ ଯୋଜନା ଅଛି କି? ଆଜ୍ଞା, ମହିଳାମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ମହିଳାମାନଙ୍କ ପାଇଁ ତ ସବୁଠାରୁ ଅଧିକା ବହୁତ କିଛି ଯୋଜନା ଅଛି, ଯେମିତିକି ବର୍ତ୍ତମାନ ସରକାର ଚାହୁଁଛନ୍ତି କିଭଳି ମହିଳାମାନଙ୍କୁ ଆଗକୁ ଆସିବା ପାଇଁ, ସେମାନଙ୍କୁ ଅଧିକ ସଶକ୍ତିକରଣ କରିବା ପାଇଁ, ସେଥିପାଇଁ ସେମାନଙ୍କର ଯେଉଁ SHG ଗ୍ରୁପ ମାଧ୍ୟମରେ ସେମାନଙ୍କୁ ଏକାଠି ହେଇକରି ଗୋଟେ ଯେକୌଣସି ଗୋଟେ ଯୋଜନାର ସହଜ ମାନେ ତାର ସହାୟକ ମାନେ ସହାୟତା ନେବା ପାଇଁକି ସେମାନଙ୍କୁ ଅନୁରୋଧ କରାଯାଉଛି। ଯେମିତିକି ମନେକର ମହିଳାମାନେ ଗାଁ ଗାଁ ମାନଙ୍କରେ ଗୋଟେ କରୁଛନ୍ତି ମନେକର ପନିପରିବା ଚାଷ, ଠିକ୍ ହେଲା, ପନିପରିବା ଚାଷ କଲେ ତାକୁ ଯେତେବେଳେ ଅମଳ ସେମାନେ କଲେ ତାକୁ ସାଇତି ରଖିବା ପାଇଁକି ଗୋଟିଏ ଆପଣଙ୍କର କ'ଣ ଗୋଟେ ଶୀତଳ ଭଣ୍ଡାରଟିଏ ଦରକାର ହେବନି, ତେଣୁ ସେମାନଙ୍କ ପାଇଁ ଗୋଟେ ପ୍ୟାକ୍ ହାଉସ୍ର ଯୋଜନା ମଧ୍ୟ ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଗୋଟେ ପ୍ୟାକ୍ ହାଉସ୍ ଦିଆଯାଉଛି, ଯେଉଁଟାକି 9 ମିଟର 6 ମିଟର ଆକାରର ଗୋଟେ ପ୍ୟାକ୍ ହାଉସ୍ ସେମାନେ କରିପାରିବେ। ସେଥିରେ କ'ଣ କରିବେ ନା, ସେମାନଙ୍କର ଯେଉଁମାନଙ୍କ ଜାଗା ଥିବ ସେମାନଙ୍କ ଜାଗାରେ ଏକାଠି ମିଶିକି ସେମାନେ ପନିପରିବା ଚାଷ କରୁଛନ୍ତି, ପନିପରିବା ଆଡ଼କୁ ତୋଳିଲା ପରେ ତାକୁ ଟିକେ ପ୍ରକ୍ରିୟାକରଣ କରିବେ, ମାନେ ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିବେ, ତାକୁ ପର୍ଯ୍ୟାୟକରଣ କରିବେ ବା ଗ୍ରେଡିଂ କରିବେ, କରିକି ତାକୁ ଶୁଖେଇକିରି ଗୋଟେ ଶୁଖା ଚଟାଣ ବି ତା ମଧ୍ୟରେ ରହିବ, ସେଇ ଚଟାଣରେ ତାକୁ ସାଇତିକି ଶୁଖେଇ ସାରିକିରି ତାକୁ ଆଣିକିରି ସାଇତିକି ରଖିବେ। ତା ମଧ୍ୟ ତାକୁ ଗୋଟେ ସିଲିଂ ମେସିନ୍ ମଧ୍ୟ ରଖିବେ, ତାକୁ ପରିଷ୍କାର କରି ଯେଉଁ ପର୍ଯ୍ୟାୟକରଣ କରିକି ତାକୁ ସିଲିଂ କରିବେ, ସିଲିଂ କରି ତାକୁ ବିକ୍ରି ବଟା ପାଇଁ ପଛରେ ସେମାନେ ପଠେଇ ପାରିବେ। ଆଜ୍ଞା, ଏଇଟା ଗୋଟେ ରହିଲା। ଆଉ ଦ୍ୱିତୀୟ ହେଲା ସେମାନଙ୍କ ପାଇଁକି ଯେଉଁ ପନିପରିବା ସେମାନେ ଉତ୍ପାଦନ କଲେ ସେମାନେ ସବୁବେଳେ ଠିକ୍ ରେଟ୍ଟା ପାଆନ୍ତି ନାହିଁ, କାରଣ ବଜାର ଦର ସବୁବେଳେ କମ୍ ବେଶୀ ହେଉଛି, ତେଣୁ ଯେତେବେଳେ ଦେଖିଲେ ଯେ ବଜାର ଦର ବହୁତ କମ୍ ଅଛି ତାକୁ ଟିକେ ସାଇତି ରଖିବା ପାଇଁକି ସେମାନେ ତାକୁ ଚାହିଁଲେ ତାକୁ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ କରିକି ମଧ୍ୟ ରଖିପାରିବେ। ଯେମିତିକି ଆମେ ପନିପରିବାରୁ ବିଭିନ୍ନ ପ୍ରକାର ଆଚାର ପ୍ରସ୍ତୁତି କରୁଛେ, ଆମ୍ବରୁ ସ୍କ୍ୱାସ୍ କରୁଛେ, ଜାମ୍ ପିଜୁଳିରୁ ଜେଲି ତିଆରି କରୁଛେ, ଏବଂ ଟମାଟୋରୁ ସସ୍ ପ୍ୟୁରି ଇତ୍ୟାଦି କରୁଛେ, ଏସବୁ ମଧ୍ୟ କରିବା ପାଇଁ ଗୋଟେ ପ୍ରକଳ୍ପ ରହିଛି ଯେଉଁଟାକି ପ୍ରକ୍ରିୟାକରଣ ପ୍ରକଳ୍ପ, ତାହା ମଧ୍ୟ ସେମାନେ କରିକିରି ତା'ର 2 ଲକ୍ଷ ଟଙ୍କା ମୋଟ ଅଟକଳ କରାଯାଇଛି, ଆଉ ସେଥିରୁ ସେମାନେ 50% ରିହାତି ବା 1 ଲକ୍ଷ ଟଙ୍କାର ସହାୟତା ସେମାନେ ପାଇପାରିବେ। ଆଜ୍ଞା, ସବସିଡି ବ୍ୟବସ୍ଥା ମଧ୍ୟ କରାଯାଇଛି ମହିଳାମାନଙ୍କ 50% ରିହାତି ଯେଉଁଟା କହିଲି ମୁଁ 1 ଲକ୍ଷ ଟଙ୍କା ସେମାନେ ବ୍ୟବସାୟିକ କାରବାର ଏବଂ କୃଷି କାର୍ଯ୍ୟ ପାଇଁ ସରକାର ଋଣ ଦେଉଛନ୍ତି, ତା ସହିତ ସବସିଡିର ମଧ୍ୟ ଉତ୍ତମ ବନ୍ଦୋବସ୍ତ କରାଯାଇଛି। ଆଉ ଜଣେ ଚାଷୀ ଭାଇ ଆମ ସହିତ ଯୋଡ଼ି ହୋଇଛନ୍ତି, ବାଙ୍କୀରୁ ସରୋଜ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ। ଏ ଯୋଉ ଭେଜିଟେବୁଲ ଉପରେ କ'ଣ ଆମ ପ୍ରୋତ୍ସାହନ ଚାଷୀଙ୍କ ପାଇଁ ଅଛି ଭେଜିଟେବୁଲ ଉପରେ? ଆଜ୍ଞା, ପନିପରିବା ଚାଷ ଆପଣମାନେ ଯଦି ହାଇବ୍ରିଡ଼ ଭେଜିଟେବୁଲ ଚାଷ କରୁଛନ୍ତି ତାହେଲେ ଅତି କମ୍ରେ ଗୋଟିଏ ୟୁନିଟ୍ ହେଉଛି 25 ଡିସିମିଲ ଏରିଆରେ ଆପଣ ଚାଷ କରିବେ, ତାହେଲେ ଆପଣଙ୍କୁ ହାଇବ୍ରିଡ଼ ବିହନ କ୍ରୟ କରିବାକୁ ପଡ଼ିବ, ଯେଉଁଟା ଆମର ରେଜିଷ୍ଟର୍ଡ ସଂସ୍ଥା ଅଛି ସେଠାରୁ ଆପଣ ହାଇବ୍ରିଡ଼ ବିହନ କିଣି ତାକୁ ଚାଷ କରିବେ, ସେଥିପାଇଁ ଆପଣଙ୍କୁ ୟୁନିଟ୍ ପିଛା 2000 ଟଙ୍କାର ସହାୟତା ଦିଆଯାଉଛି। ତା ଛଡ଼ା ପନିପରିବା ଚାଷ ପାଇଁକି ମଧ୍ୟ ଆପଣମାନଙ୍କୁ ଗୋଟିଏ ଜିଆ ଖତ ପ୍ରସ୍ତୁତି ପାଇଁକି ମଧ୍ୟ ଗୋଟିଏ କୁଣ୍ଡ ଯେଉଁଟା ଆମର ଉଦ୍ୟାନ କୃଷି ମିଶନ ମାଧ୍ୟମରେ ସହାୟତା ଦିଆଯାଉଛି, ଯେଉଁଟାକି ହେଉଛି ଆମର ତା'ର ଅଟକଳ ମୂଲ୍ୟ ଅଟକଳ ରହିଛି 1 ଲକ୍ଷ ଟଙ୍କା, ତାକୁ ଆପଣ 30 ଫୁଟ ଲମ୍ବା 8 ଫୁଟ ଓସାର ଏବଂ 3 ଫୁଟ ଉଚ୍ଚତାର ଗୋଟିଏ ଆପଣ ସିମେଣ୍ଟ କୁଣ୍ଡ କରିବେ, ସିମେଣ୍ଟ କୁଣ୍ଡ କରିକି ତାକୁ 2 ପାର୍ଟିସନ କରିକି 3 ଭାଗ ତାକୁ କରାଯିବ, 3 ଭାଗ କଲା ପରେ ସେଥିରେ ଆପଣ କ'ଣ କରିବେ, ଆପଣଙ୍କର ବାଡ଼ିର ଯେତେ ପ୍ରକାର ଅଳିଆ ଆବର୍ଜନା ଶୁଖିଲା ପତ୍ର ଡାଳ କୁଟା ଯାହା ରହିଲା ତା ଦେହରେ ଆପଣ ପକାଇ ପାରିବେ, ଏବଂ ପକାଇକି ସେଥିରେ ଆପଣ ଜିଆ ଆମର ଯେଉଁ ଉତ୍କୃଷ୍ଟ ଜିଆ ରହିଛନ୍ତି ଯେଉଁଟା ଆମେ ଚାଷ କରୁଛେ ବ୍ୟବସାୟିକ ଭିତରେ ସେଇଟା ହେଉଛି ୟୁସେନିଆ ଫୋଏଟିଡ଼ା, ସେ ଜିଆ ତାକୁ ଆଣିକିରି ଛାଡ଼ିବାକୁ ପଡ଼ିବ, ଛାଡ଼ିଲେ ସେ ଜିଆ କ'ଣ କରନ୍ତି ତାକୁ ସେ ଆବର୍ଜନାକୁ ଖାଇକିରି ସେମାନେ ତାକୁ ଗୋଟେ ଉତ୍କୃଷ୍ଟ
ଖତରେ ପରିଣତ କରନ୍ତି, ଯେଉଁଟାକି କୁହାଯାଏ ଜିଆ ଖତ। ଆଉ ସେଥିରେ ଆହୁରି ଅଧିକ ପରିମାଣରେ ଜୈବିକ ଖତ ହିସାବରେ ମଧ୍ୟ ତାକୁ ବ୍ୟବହାର ରହିଛି। ହଁ, ଜୈବିକ ଉପାୟରେ ମଧ୍ୟ ସେଟା, ଜୈବିକ ସାର ଭାବରେ ମଧ୍ୟ ସେଟା ବ୍ୟବହାର କରାଯାଇପାରେ। ମ୍ୟାଡ଼ାମ, ଯେମିତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସରକାର ଋଣର ବ୍ୟବସ୍ଥା କରିଛନ୍ତି, ସବସିଡ଼ିର ବ୍ୟବସ୍ଥା କରିଛନ୍ତି, ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ମଧ୍ୟ ଋଣ ଯୋଗାଇ ଦିଆଯାଉଛି, ମଧ୍ୟ ଅନେକ ରହିଛି। ଛତୁ ଚାଷ ପାଇଁ ମହିଳାମାନେ ମଧ୍ୟ ଏଇଟା ଘରେ ବସିକି ଆରାମରେ କରିପାରିବେ। ଛତୁ ମଞ୍ଜି ବିହନ ଉତ୍ପାଦନ ପାଇଁ ଚାଷ ଅଟକଳ କରାଯାଇଛି, ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟ ମାଧ୍ୟମରେ ସେମାନଙ୍କୁ କରାଯାଉଛି, ଯେଉଁଟାକି କ୍ରେଡିଟ୍ ଲିଙ୍କ୍ ବ୍ୟାକ୍ ଏଣ୍ଡ ସବସିଡ଼ି। ସେମାନେ ଆଗ ଗୋଟେ ପ୍ରୋଜେକ୍ଟଟିଏ କରିବେ, କରିକି ତାପରେ 15 ଲକ୍ଷ ପର୍ଯ୍ୟନ୍ତ ସେମାନେ ମଧ୍ୟ ତା ଦେହରେ ସହାୟତା ପାଇପାରିବେ। ସେମିତି ଛତୁ ଉତ୍ପାଦନ ପାଇଁକି ମଧ୍ୟ ସହାୟତା ପ୍ରକଳ୍ପ ଅନୁସାରେ ସହାୟତା ଦିଆଯାଉଛି, ସେଥିପାଇଁ ମଧ୍ୟ ସେମାନଙ୍କର 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ମଧ୍ୟ ଏଇଟା ପ୍ରକଳ୍ପଟି ତିଆରି କରି ତା'ର 50% ସହାୟତା ନେଇପାରିବେ। ଆଜ୍ଞା, ଯେମିତି ତୃଣମୂଳ ସ୍ତରରେ ଚାଷୀ ଭାଇମାନେ କ୍ଲଷ୍ଟର ମଧ୍ୟ ଗଠନ କରିଛନ୍ତି, ଚାଷୀ ଭାଇମାନେ ଏକତ୍ରିତ ହୋଇ ଯେଉଁ କ୍ଲଷ୍ଟର ଗଠନ କରିଛନ୍ତି, ସେମାନଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି କି, କିମ୍ବା ସେମିତି କିଛି ଯୋଜନା ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି କି? ନିଶ୍ଚିତ ଭାବରେ, କାରଣ ଆମର ଯଦି କ୍ଲଷ୍ଟର ଆମେ ଗଠନ କରିବା, ଯେକୌଣସି ଆମେ ଚାଷ କରିବା, ଯଦି କ୍ଲଷ୍ଟର ମାଧ୍ୟମରେ ବା ଏକ ଚକଡ଼ା ଭିତରେ ଯଦି ଆମେ ଚାଷ କରିବା, ତାହେଲେ ଆମକୁ ବିକ୍ରି ବଟା କରିବା, ନବା ଆଣିବା କରିବା ବା ବାହାରକୁ ବିକ୍ରି କରିବା, ତା'ର ଗୋଟେ ପ୍ରାଇସ୍ ଫିକ୍ସେସନ୍ କରିବା, ଏସବୁ ଜିନିଷଟା ତାଙ୍କୁ ସୁବିଧା ହୋଇଥାଏ। ତେଣୁ ସେମାନଙ୍କୁ ଯେ ଏପିଓ ମାଧ୍ୟମରେ ଯଦି ସେମାନେ କରନ୍ତି, ଏଇ ଜିନିଷଟା ସେମାନଙ୍କୁ ଠିକ୍ ଭାବରେ ନିୟନ୍ତ୍ରିତ ହୋଇଥାଏ, ବଜାର ଦରଟା ମଧ୍ୟ ନିୟନ୍ତ୍ରିତ ହୋଇପାରେ, ସେମାନଙ୍କର ବିକ୍ରି ବଟାର ସୁବିଧା ମଧ୍ୟ ହୋଇପାରେ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ ସବୁବେଳେ ଯେ କିଭଳି ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ପ୍ୟାକିଂ ଗୃହ ଅଧିକ ଉତ୍ପାଦନ ଏବଂ ଅଧିକ ଲାଭ ସେମାନଙ୍କୁ, ଯେକୌଣସି ଗୋଟେ ୟୁନିଟ୍, ଯେକୌଣସି ଗୋଟେ ସହାୟତା ଯଦି ଆମେ ଗ୍ରୁପ୍ ମାଧ୍ୟମରେ ଦିଆଯାଏ, ସେଇଟା ଲୋକମାନେ ଆହୁରି ଅଧିକା ସେଇଟା ବ୍ୟବହାର କରିପାରିବେ ଏବଂ ଅଧିକ ତା'ର ଉପଯୋଗିତା ହୋଇପାରିବେ। ଆଜ୍ଞା, ରାଜେନ୍ଦ୍ର ଘଡ଼େଇ ଫୋନ୍ କରିଛନ୍ତି, ରାଜେନ୍ଦ୍ର ବାବୁ ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ? ସାର୍, ମୁଁ ଜାଣିବାକୁ ଚାହୁଁଛି ଆମ ଯୁବ ଚାଷୀଙ୍କ ପାଇଁ ଏଇ ଯୋଉ ଉଦ୍ୟାନ କୃଷି ପାଇଁ କୋଉଠି ସବୁ ମାନେ ଟ୍ରେନିଂ ଅଛି, ତାର ଯୋଗ୍ୟତା କ'ଣ ସବୁ? ବହୁତ ବଢିଆ ପ୍ରଶ୍ନ ଯେ ସବୁ ବର୍ଗର ଯଦି ଯୁବପିଢ଼ିଙ୍କ ମଧ୍ୟରେ କୃଷି ପାଇଁ ଏ ପ୍ରକାର ଉତ୍ସାହ ନିହାତି ଭାବରେ କୃଷିକୁ ଆଗାମୀ ଦିନରେ ଆହୁରି ଆଗକୁ ନେବ। ନିଶ୍ଚିତ ଭାବରେ, କାରଣ ଆଜିର ଯଦି ଯୁବଚାଷୀ ଯଦି, କାରଣ ପ୍ରାୟ ଦେଖାଯାଇଛି ମାନେ ଲୋକମାନେ ଏଇ ଚାଷ ପ୍ରତି ମନ ବଳାଉନାହାନ୍ତି, ଧୀରେ ଧୀରେ ସେମାନେ ଚାହୁଁଛନ୍ତି ଯେ ଆମେ ଚାଷ କିଭଳି ନ କରିକି ଆମେ ଅନ୍ୟ ବ୍ୟବସାୟ କରିକି ଆମେ ଅଧିକା ରୋଜଗାର କରିବୁ। କିନ୍ତୁ ଚାଷୀ ଗୋଟେ ଏମିତି ଜିନିଷ, ଚାଷୀ ଆମ ମୁହଁରେ ମୁଠାଏ ଦାନା ଦେଉଛି, ତେଣୁ ଯଦି ଆମେ ସମସ୍ତେ ଚାଷ କାର୍ଯ୍ୟ ନ କରିକି ଅନ୍ୟ କାର୍ଯ୍ୟକୁ କରିବା, ତାହେଲେ ଆମର ତ ଖାଦ୍ୟ ଆମେ ପାଇବେନି, ଆମର ଖାଦ୍ୟାଭାବ ଦେଖାଯିବ। ତେଣୁ ଯୁବଚାଷୀମାନେ ଅଧିକାରୁ ଅଧିକା ପରିମାଣରେ ଆମର ଉଦ୍ୟାନ କୃଷି ପ୍ରତି ମନ ବଳିବା ଦରକାର। ଆଉ ଉଦ୍ୟାନ କୃଷି ଏମିତି ଗୋଟେ ଜିନିଷ, ଆପଣ 15 ଦିନରେ ମଧ୍ୟ ଆପଣଙ୍କର ଇନକମ୍ ଆପଣ ପାଇପାରିବେ, ଅତି କମ୍ ଦିନରେ ଛତୁ ଚାଷ କରିକି ଆପଣ ଇନକମ୍ ପାଇପାରିବେ। ତେଣୁ ସେଥିପାଇଁ ସେମାନଙ୍କୁ ଏଇ ବିଭିନ୍ନ ଯୋଜନା ମାଧ୍ୟମରେ ଜଣାଇବା ପାଇଁ ବା ସେମାନଙ୍କୁ ଏଇ ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ଉପରେ ଦିଗ୍ଦର୍ଶନ ଦେବା ପାଇଁକି ଆମର ଖୋର୍ଦ୍ଧାରେ ଗୋଟେ ଉଦ୍ୟାନ କୃଷି ପ୍ରଶିକ୍ଷଣ ବିଦ୍ୟାଳୟ ରହିଛି, ଯେଉଁଠାରେ କି ଆମେ ଏଇ ଯେଉଁ ଆତ୍ମନିର୍ଭରଶୀଳ ହେବା ପାଇଁକି ଆମର ଯେଉଁ ଏଇ ବେରୋଜଗାରୀ ବା ଯେଉଁମାନେ ସବୁ ରହିଛନ୍ତି, ପିଲାମାନେ ସବୁ ରହିଛନ୍ତି ବା ଯୁବଚାଷୀମାନେ ରହିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ସେଥିପାଇଁ ସେମାନଙ୍କର ଯୋଗ୍ୟତା ରଖାଯାଇଛି 9ମ ପାସ୍, ତେଣୁ ଏଥିରେ କିଛି ଅସୁବିଧା ବି ନାହିଁ। ଯେଉଁମାନେ ବି 9ମ ପାସ୍ କରିଛନ୍ତି ସେମାନେ ମଧ୍ୟ ଆସିକି ଏହାର ତାଲିମ ବ୍ୟବସ୍ଥା ମ୍ୟାଡ଼ାମ ନେଇପାରିବେ ରହିଛି। ଆଉ ବୟସ ହେଇଥିବା ଦରକାର 18ରୁ 40 ବର୍ଷ, ସେମିତି କିଛି ସମୟ ସୀମା ରହିଛି କି? 18ରୁ 40 ବର୍ଷ ଯେଉଁଟା କହିଲେ ସେଇ ଭିତରେ ସେମାନେ ଆସିକି ତାଲିମ ପାଇଁ କିଛି ତାଲିମ ଅଛି, ମାସିକିଆ ତାଲିମ ଆମର ଅଛି, ମାସିକିଆ ତାଲିମ ଯେଉଁଟାକି ଚାଲିଥିଲା ଆମର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ, ଆଉ ଗୋଟେ ଷ୍ଟେଟ୍ ଏମ୍ପ୍ଲୟମେସନ୍ ଯୋଜନାରେ ମଧ୍ୟ 1.5 ମାସିଆ ଗୋଟେ ଯୋଜନା ମଧ୍ୟ ଚାଲୁ ରହିଥିଲା। ତାପରେ ଆଉ ଗୋଟେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା 5 ଦିନିଆ ଟ୍ରେନିଂର ମଧ୍ୟ ସୁବିଧା କରାଯାଇଛି, ଯେମିତି ମହୁମାଛି ପାଳନ ବା ଛତୁ ଚାଷ ବା ପନିପରିବା ଚାଷ ଏବଂ ଉଦ୍ୟାନ ଫସଲରେ କିଭଳି ଉନ୍ନତ ପ୍ରକାର କଲମୀ ଚାରା ଉତ୍ପାଦନ କରିପାରିବା, ବ୍ୟବସାୟିକ ଭିତରେ କିଭଳି ନର୍ସରୀ ପରିଚାଳନା କରିପାରିବା, ଏସବୁ ବିଭିନ୍ନ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ବହୁତ ସୁନ୍ଦର ପଦକ୍ଷେପ, ଯଦି ଯୁବ ଚାଷୀମାନଙ୍କୁ ଏବଂ ଯୁବକମାନଙ୍କୁ କୃଷି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା ସହିତ ଏ ଯେଉଁ ତାଲିମ ବ୍ୟବସ୍ଥା କରାଯାଇଛି, ସେମାନଙ୍କର ଯେଉଁ କୁହାଯାଏ ଯେ ନିଯୁକ୍ତି ସୁଯୋଗ ନିହାତି ଭାବରେ ଆହୁରି ବ୍ୟାପକ ହେବ ଏବଂ ସେମାନେ ଆହୁରି ଆତ୍ମନିର୍ଭରଶୀଳ ହୋଇପାରିବେ। ଆଜ୍ଞା, ସୁଦାମ ସାହୁ ସୁବର୍ଣ୍ଣପୁରରୁ ଫୋନ କରିଛନ୍ତି, ସୁଦାମ ବାବୁ ଆପଣଙ୍କୁ ସ୍ୱାଗତ କରୁଛି, କୁହନ୍ତୁ। ଆଜ୍ଞା ନମସ୍କାର। ଆଜ୍ଞା ଧନ୍ୟବାଦ। ଗୋଟେ ହେକ୍ଟରରେ ଆମ୍ବ ଚାଷ କରିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ଆମର ବ୍ୟବସାୟିକ ଭିତରେ ଯଦି ଆମ୍ବ ଚାଷ କରୁଛନ୍ତି, ତାହେଲେ ଆପଣ ଗୋଟେ ହେକ୍ଟର ଏରିଆରେ ଆପଣ 10 ମିଟର 10 ମିଟର ବ୍ୟବଧାନରେ ଆପଣ 100ଟି ଆମ୍ବ ଗଛ ରଖିପାରିବେ। ଆଉ ଏଇ 100ଟି ଆମ୍ବ ଗଛ
ରକ୍ଷା ପାଇଁକି ଆପଣଙ୍କୁ ଦିଆହେଉଛି 12,750 ଟଙ୍କାର ସହାୟତା, ଯେଉଁଟାକି ଆପଣଙ୍କୁ 3 ବର୍ଷରେ ଏହି ସହାୟତାଟି ପ୍ରଦାନ କରାଯିବ। ଯେମିତି ପ୍ରଥମ ବର୍ଷ ଆପଣଙ୍କୁ ଦିଆଯିବ ଶତକଡ଼ା 30%, ତା'ପର ବର୍ଷ 60%, ତା'ପର ବର୍ଷ 20%, ଏବଂ ତୃତୀୟ ବର୍ଷ 10%, 60, 20, 80, 20, 20% ଟୋଟାଲ 100% ଆପଣଙ୍କୁ 3 ବର୍ଷରେ ବା 3 ପର୍ଯ୍ୟାୟରେ ଆପଣଙ୍କୁ ଏଇଟା ପ୍ରଦାନ କରାଯିବ। ପ୍ରଥମ ବର୍ଷ ଆପଣ ଯେଉଁ ଚାଷ କରିବେ ସେଥିପାଇଁ ଆପଣଙ୍କୁ ଉନ୍ନତମାନର କଲମୀ ଚାରା ଯୋଗାଇ ଦିଆଯିବ, ଯେଉଁଟା ଆମର ବିଭିନ୍ନ ରେଜିଷ୍ଟର୍ଡ଼ ଫାର୍ମ ମାନଙ୍କରେ ଅଛି ବା ଆମର ଉଦ୍ୟାନ ବିଭାଗର ବିଭିନ୍ନ ନର୍ସରୀ ରହିଛି, ସେଠାରୁ ଆପଣଙ୍କୁ ଆଣିକରି ଉନ୍ନତମାନର କଲମୀ ଚାରା ଯୋଗାଇ ଦିଆଯିବ। ଏବଂ ତା ସହିତ ଆପଣଙ୍କୁ ସବସିଡ଼ି ଅର୍ଥ ମଧ୍ୟ ପ୍ରଦାନ, ଆପଣଙ୍କ ଡାଇରେକ୍ଟ ଆପଣଙ୍କର DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଇସା ପ୍ରଦାନ କରାଯିବ, ବ୍ୟାଙ୍କ ଖାତାରେ ଆପଣଙ୍କର ଜମା ହୋଇଯିବ। କିନ୍ତୁ ଚାଷୀ ଭାଇମାନେ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ଚାଷ କରିବା ପରେ ଯେଉଁ ଦ୍ୱିତୀୟ ବର୍ଷ ସବସିଡ଼ି ପାଇବେ ସେଥିପାଇଁ ଆପଣଙ୍କୁ ଶତକଡ଼ା 75% ଗଛ ବଞ୍ଚେଇକି ରଖିବାକୁ ପଡ଼ିବ। 75% ଗଛ ଯଦି ବଞ୍ଚେଇକି ରଖନ୍ତି ତାହେଲେ ଆପଣଙ୍କର ଯେଉଁ ସେକେଣ୍ଡ ଇୟର୍ ମେଣ୍ଟେନାନ୍ସର ସବସିଡ଼ିଟା ଆପଣ ପାଇବେ। ସେମିତି ତୃତୀୟ ବର୍ଷ ପାଇଁ ଆପଣ ଯଦି ଶତକଡ଼ା 90% ଗଛ ମାନେ 100ରୁ 90 ଗଛ ଯଦି ବଞ୍ଚେଇକି ରଖନ୍ତି ତାହେଲେ ଆପଣଙ୍କର ଯେଉଁ ସେକେଣ୍ଡ ଇୟର୍ ମେଣ୍ଟେନାନ୍ସ ପଇସାଟି ଆପଣଙ୍କର ଆକାଉଣ୍ଟକୁ ଯିବ। ମ୍ୟାଡ଼ାମ୍, ଯେଉଁ ଦେଖାଯାଇଛି ଯେତେବେଳେ ଚାଷୀ ଭାଇମାନେ ଆମ୍ବ ଚାଷ କରୁଛନ୍ତି ଏବଂ ଗୋଟେ ବିରାଟ କ୍ଷେତ୍ରରେ ଚାଷ କରୁଛନ୍ତି, ସେତେବେଳେ ଅନ୍ତଃ ଚାଷ ହିସାବରେ ମଧ୍ୟ ଅନେକ କିଛି ସେମାନେ କରିପାରିବେ। ହଁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ପ୍ରଥମେ ଗଛ ଲଗାନ୍ତି ସେମାନେ ଛୋଟ ହେଇଥାଏ ଗଛ, ସେତେବେଳେ ପୁରା ଜାଗା ଖାଲି ପଡ଼ିଥାଏ। ଆଜ୍ଞା, କାରଣ ଆମେ କହିଲୁ 10 ମିଟର 10 ମିଟର ବ୍ୟବଧାନରେ। ଆଜ୍ଞା, ଯଦି ସଘନ ଚାଷ କରୁଛନ୍ତି ତାହେଲେ 5 ମିଟର 5 ମିଟର ବ୍ୟବଧାନରେ କରିବେ, ତାହେଲେ ବ୍ୟବଧାନ ଟିକେ କମିଯାଉଛି। କିନ୍ତୁ ଯେତେବେଳେ 10 ମିଟର 10 ମିଟର ସେମାନେ ସାଧାରଣ ଆମ୍ବ ଚାଷ ଟିକେ କରୁଛନ୍ତି, ସେ ଭିତରେ ସେମାନେ ପନିପରିବା ଚାଷ ମଧ୍ୟ କରିପାରିବେ, ଔଷଧୀୟ ବୃକ୍ଷ ମଧ୍ୟ ଲଗାଇ ପାରିବେ। ଔଷଧୀୟ ବୃକ୍ଷରେ ଆମର ଆପଣ ହେଲା ଶତାବରୀ, ଅଶ୍ୱଗନ୍ଧା, ତୁଳସୀ, ଏସବୁ ମଧ୍ୟ ଆପଣ, କାରଣ ଗଛ ଖରା ପାଇବା ଦରକାର, ଖରା ନିଶ୍ଚିତ ଆପଣ ପାଇବେ, ତେଣୁ ସେଇ ଛୋଟ ଛୋଟ ସବୁ ଚାଷ କରିପାରିବେ, ଛୋଟ ଛୋଟ ଗଛ ସବୁ ଯେତେ ଚାଷ କରିପାରିବେ। ଆଉ ଗୋଟେ ହେଲା ଆପଣଙ୍କର କନ୍ଦମୂଳ ଜାତୀୟ ଫସଲ, ତାକୁ ମଧ୍ୟ ଆପଣ ଚାଷ କରିପାରିବେ, ଆପଣଙ୍କର ସାକରକନ୍ଦା, ଆପଣଙ୍କର ଖମ୍ବ ଆଳୁ, ସାରୁ, ଯେଉଁଥିରେ କି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି, ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି, ମେଣ୍ଟେନାନ୍ସ ମଧ୍ୟ କମ୍। ତାପରେ ଏଗୁଡ଼ିକ ଚାଷ କରିବା ଦ୍ୱାରା ଆପଣଙ୍କର ଫସଲ, ଆପଣଙ୍କର ମାଟି ଯେହେତୁ ସବୁବେଳେ ଉପଯୋଗ ହେଲା ବା ଆଦ୍ରତା ମାନେ ତାକୁ ଚାଷ କରାଗଲା, ତେଣୁ ଆପଣଙ୍କର ଘାସ ମଧ୍ୟ ବେଶୀ ଉଠିବନି, ତେଣୁ ଆପଣଙ୍କର ନ୍ୟୁଟ୍ରିସନ୍ ମଧ୍ୟ ଅଧିକା ପାଇଲା। ତେଣୁ ଅନ୍ତ ଚାଷ କଲେ ଆପଣଙ୍କୁ ମଧ୍ୟ ସେଇଟା ପାଇଁ ମଧ୍ୟ ଆମର ସୁବିଧା ରହିଛି। ମୃତ୍ତିକା ମଧ୍ୟ ଯେତିକି ପୋଷକ ତତ୍ତ୍ୱ ଗ୍ରହଣ କରିବା କଥା ତାହା ମଧ୍ୟ ବଜାୟ ରହିବ, ବଜାୟ ରହିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଯେଉଁ ଉଦ୍ୟାନ କୃଷିର ସରକାରୀ ପ୍ରୋତ୍ସାହନ ଆମର ବିଷୟବସ୍ତୁ ରହିଥିଲା, ଚାଷୀ ଭାଇମାନେ ଅନେକ ପ୍ରଶ୍ନ ମଧ୍ୟ କଲେ, ତାର ଉତ୍ତର ରଖିଲେ, ତା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଥିଲା ଯାହା ଆପଣ ଆଲୋଚନା କଲେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ବର୍ଗର ଚାଷୀମାନେ କିଭଳି ଭାବରେ ଉଦ୍ୟାନ କୃଷି କରିପାରିବେ ସେ ନେଇ ମଧ୍ୟ ସରକାରଙ୍କର କ'ଣ ସବୁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆମ ଦର୍ଶକଙ୍କୁ, ଆମର ଚାଷୀ ଭାଇମାନଙ୍କୁ ବୁଝାଇ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଆମର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା, କିନ୍ତୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ କହିବି ଯେ ଆମେ ଗୋଟିଏ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯାଉଛେ ଏବଂ ନୂଆ ସଂକଳ୍ପର ସହିତ ଏହି ନୂଆ ବର୍ଷକୁ ସ୍ୱାଗତ କରନ୍ତୁ। ଜୀବନରେ କିଛି ଆଗକୁ ଭଲ କରିବାର ସଂକଳ୍ପ ନିଶ୍ଚୟ ଭାବରେ ନିଅନ୍ତୁ ଏବଂ କିଭଳି ଭାବରେ ଆମେ ମଧ୍ୟ ସଂକଳ୍ପବଦ୍ଧ ଯେ କୃଷି କ୍ଷେତ୍ରରେ କିଭଳି ଭାବରେ ଆମର ଚାଷୀ ଭାଇମାନେ ଆହୁରି ଆଗକୁ ବଢ଼ିପାରିବେ, କୃଷି କ୍ଷେତ୍ରରେ ସଫଳତା ହାସଲ କରିପାରିବେ ସେ ନେଇ ମଧ୍ୟ ଆମେ ଆମର ପ୍ରୟାସ ଜାରି ରଖିବୁ। ଏବଂ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ କୋଭିଡ଼ର ସମୟ ଏବଂ ଓମିକ୍ରନ୍ ମଧ୍ୟ ମହାମାରୀ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟାପୁଛି, ଆକୁ ନେଇକି ମଧ୍ୟ ଆପଣମାନେ ସତର୍କ ରୁହନ୍ତୁ। ଆପଣଙ୍କର ନବବର୍ଷ ସୁଖମୟ ଏବଂ ସମୃଦ୍ଧିମୟ ହେଉ। ଆପଣ ନିଶ୍ଚୟ ଭାବରେ ଆମର କାର୍ଯ୍ୟକ୍ରମ ଦେଖନ୍ତୁ, କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ଜଣାନ୍ତୁ।